ପଞ୍ଚୁକ ବ୍ରତ ରଖିବାର ପ୍ରକୃତ ନିୟମ କ'ଣ, କେମିତି ପଞ୍ଚୁକ ବ୍ରତ ରଖିବା ଉଚିତ, ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ପଞ୍ଚୁକ ବ୍ରତ ପଡ଼ିଥାଏ, ଯାହାକି 5 ଦିନର ବ୍ରତ କରାଯାଏ। କାର୍ତ୍ତିକ ମାସର ବଡ଼ ଏକାଦଶୀ ଦିନଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ ବ୍ରତଟି ଶେଷ ହୋଇଥାଏ। 5 ଦିନ ଧରି ଏହି ବ୍ରତଟି କରାଯାଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସର ବଡ଼ ଏକାଦଶୀ ନଭେମ୍ବର 2 ତାରିଖରେ ପଡ଼ୁଛି। ଏହି ଦିନଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। 5 ଦିନ ଯାଏଁ ଯିଏ ଏହି ବ୍ରତକୁ କରନ୍ତି, ତାଙ୍କୁ କାର୍ତ୍ତିକ ମାସ ଯାକର ପୁଣ୍ୟ ମିଳିଥାଏ। ଯଦି ଆପଣ କିଛି ଅସୁବିଧା ପାଇଁ କାର୍ତ୍ତିକ ମାସ ସାରା ବ୍ରତ ରଖିପାରିନାହାନ୍ତି, ତାହେଲେ ଏହି ପଞ୍ଚୁକ 5 ଦିନ ଆପଣ ନିଶ୍ଚିନ୍ତ ବ୍ରତ ରଖିଲେ ଆପଣଙ୍କୁ ସବୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ମାସଟି ଯାକର। ପଞ୍ଚୁକ ବ୍ରତରେ ପ୍ରତ୍ୟେକ ଦିନ ରାଧା ଦାମୋଦରଙ୍କର ପୂଜା, ମା ବୃନ୍ଦାବତୀଙ୍କର ପୂଜା କରାଯାଇଥାଏ। ଏହି ପଞ୍ଚୁକ ବ୍ରତକୁ ବୈକୁଣ୍ଠ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ, ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ, ତା ସହିତ ମହାପଞ୍ଚୁକ ବୋଲି ମଧ୍ୟ ଏହି ବ୍ରତକୁ କୁହାଯାଏ। ଏହି ବ୍ରତ କଲେ ଜଣେ ବ୍ୟକ୍ତି ବା ଜଣେ ଲୋକ ମୃତ୍ୟୁ ପରେ ବୈକୁଣ୍ଠକୁ ଯାଇପାରେ। ତ ସମସ୍ତଙ୍କୁ ଏହି ବ୍ରତ ରଖିବା ନିହାତି ଜରୁରୀ। ପଞ୍ଚୁକ ବ୍ରତରେ 5 ଦିନ ପର୍ଯ୍ୟନ୍ତ ଘରେ ସକାଳେ ଆଉ ସନ୍ଧ୍ୟାରେ ଭାଗବତ ଗୀତା ପଢ଼ିବା, ଶ୍ରୀମଦ୍ ଭାଗବତ ପାଠ କରିବା, ରାଧା ଦାମୋଦର ଅଷ୍ଟକମ୍ ପଢ଼ିବା, ଠାକୁରଙ୍କର ଭଜନ ଶୁଣିବା ଆଉ ବୋଲିବା, କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ପଢ଼ିବା, ଅନ୍ୟମାନଙ୍କୁ ବୁଝେଇବା, ତା ସହିତ ଠାକୁରଙ୍କର ନାମକୁ ଜପ କରିବା ଉଚିତ। ଏହି ମାସରେ ଏସବୁ କାମ ନିହାତି ସମସ୍ତଙ୍କୁ କରିବା ଦରକାର। ଯେଉଁମାନେ ପଞ୍ଚୁକ ବ୍ରତ କରିବେ, ସେମାନେ ଏହି 5 ଦିନ ପର୍ଯ୍ୟନ୍ତ ପାଦରେ ଚପଲ ପିନ୍ଧନ୍ତି ନାହିଁ। ଆପଣ ଏଇ ବ୍ରତ କାହିଁକି, ଯେକୌଣସି ବ୍ରତ ହେଉନା କାହିଁକି, ପାଦରେ ଚପଲ ପିନ୍ଧାଯାଏ ନାହିଁ ବ୍ରତ ସମୟରେ। ଆଉ ଯେହେତୁ ଏଇଟା ଗୋଟେ ମହାପଞ୍ଚୁକ ବ୍ରତ ଅଟେ, ତ ଚପଲ ପିନ୍ଧନ୍ତି ନାହିଁ ବ୍ରତରେ। ତା ସହିତ ମୁଣ୍ଡ ମଧ୍ୟ କୁଣ୍ଡେଇବା ଉଚିତ ନୁହଁ। ଯେକୌଣସି ବ୍ରତ ହେଲେ ମଧ୍ୟ କେବେ ବି କେଶ କୁଣ୍ଡା ଯାଏ ନାହିଁ। ଶରୀରରେ ତେଲ ଲଗାଇବା ଉଚିତ ନୁହଁ। ସବୁଦିନ ଶୋଉଥିବା ସେଜରେ ମଧ୍ୟ ଶୋଇବା ଉଚିତ ନୁହଁ। ଆପଣ ତଳେ ସପ ପାରିକି ଶୋଇପାରିବେ, କିନ୍ତୁ ସବୁଦିନ ଯେଉଁ ଆପଣ ଶୋଉଛନ୍ତି ଯେଉଁ ସେଜରେ, ଖଟ ଉପରେ ଶୋଇବା କଥା ନୁହଁ। ପଞ୍ଚୁକ ବ୍ରତରେ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋର 4ଟାରୁ ଉଠିକି ସ୍ନାନ କରିବା ଉଚିତ। ଆପଣ ପାଖରେ ଥିବା ନଦୀ, ପୁଷ୍କରିଣୀ କିମ୍ବା ପବିତ୍ର ଜଳାଶୟରେ ବୁଡ଼ ପକାଇକି ଗାଧୋଇ ପାରିବେ, ନହେଲେ ଘରେ ଆପଣ ବାଲ୍ଟି ପାଣିରେ ଗଙ୍ଗା ଜଳ ପକାଇକି ମଧ୍ୟ ପବିତ୍ର ସ୍ନାନ କରିପାରିବେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ କେଉଁ କେଉଁ ସ୍ଥାନରୁ, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟିଏ ମଧ୍ୟ ନିହାତି କରିବେ। ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତ ସ୍ନାନ କଲେ ଗଙ୍ଗା ସ୍ନାନ ସମାନର ପୁଣ୍ୟ ଫଳ ମିଳିଥାଏ। ସମସ୍ତଙ୍କୁ ଏହି କାର୍ତ୍ତିକର ପଞ୍ଚୁକ ବ୍ରତ ରଖିବା ଉଚିତ। ଭକ୍ତି ପାଇଁ ଏହି କାର୍ତ୍ତିକ ପଞ୍ଚୁକ ହେଉଛି ଡିସ୍କାଉଣ୍ଟର ମାସ। ଯେମିତି କୌଣସି ବି ପର୍ବପର୍ବାଣୀ ହେଲେ, ଆମକୁ କିଛିଟା ସପିଂ କରିବା ପାଇଁ ହେଲେ ଆମକୁ ଡିସ୍କାଉଣ୍ଟ ଅଫର୍ ମିଳିଥାଏ, ସେମିତି ସବୁ ମାସ ଅପେକ୍ଷା ଏଇ ମାସରେ ଆପଣମାନେ ଟିକେ ବି ଭକ୍ତି କଲେ ମଧ୍ୟ ଆପଣଙ୍କୁ ତା'ର ପୁଣ୍ୟ ଦୁଇଗୁଣା ମିଳିଥାଏ। ସେଥିପାଇଁ ୟାକୁ ଅଫର୍ର ମାସ ବୋଲି କୁହାଯାଏ ଭକ୍ତିର। ତ ଆପଣ ଅଧିକ ସାଧନା ନ କରିକି ମଧ୍ୟ ଟିକେ ଭକ୍ତି କଲେ, ଠାକୁରଙ୍କ ନାଁ ନେଲେ ମଧ୍ୟ ଆପଣଙ୍କୁ ଅନ୍ୟ ମାସ ଅପେକ୍ଷା ତା'ର 4 ଗୁଣ ଅଧିକ ପୁଣ୍ୟ ଏହି ମାସରେ ମିଳିଥାଏ। ତ ପଞ୍ଚୁକ ବ୍ରତ ସମୟରେ ଆପଣ କେମିତି ବ୍ରତ ରଖିବେ, ମାନେ କ'ଣ କ'ଣ ସବୁ ଖାଇକି ଆପଣ କେମିତି କ'ଣ ବ୍ରତ ରଖିବେ, ଏବେ ଆସନ୍ତୁ ଜାଣିବା। ପଞ୍ଚୁକ ବ୍ରତ ସମୟରେ ବା 5 ଦିନ ଆପଣମାନେ ନିର୍ଜଳା ଉପବାସ ରହି ବ୍ରତ ରଖିପାରିବେ। ଯଦି ଆପଣମାନେ ମାନେ ନିର୍ଜଳା ରହିପାରିବେ ନାହିଁ, ଜଳ ନେଇ ନ ପିଇକି ଯଦି ଉପବାସ ରଖିପାରିବେ ନାହିଁ, ତାହେଲେ ଆପଣମାନେ ଜଳ ପିଇକି ବା ସଜଳ ଆପଣମାନେ ପଞ୍ଚୁକ ବ୍ରତ ରଖିପାରିବେ, ନହେଲେ ସଫଳା। ଯଦି ଆପଣ ଜଳ ପିଇକି ମଧ୍ୟ ଉପବାସ ରଖିପାରିବେ ନାହିଁ, ବ୍ରତ ରଖିପାରିବେ ନାହିଁ, ତାହେଲେ ଆପଣମାନେ ଫଳ ଆହାର ନେଇକି ବ୍ରତକୁ ରଖିବେ। ଏବଂ ଯଦି ଫଳ ସେବନ କରିକି ମଧ୍ୟ ଆପଣମାନେ ଏ ବ୍ରତକୁ ରଖିପାରୁନାହାନ୍ତି, ତାହେଲେ ଆପଣମାନେ ହବିଷ ସେବନ କରିକି ମଧ୍ୟ, ଅରୁଆ ଅନ୍ନ ଡାଲମା, ହବିଷ ଡାଲମା ସେବନ କରି ମଧ୍ୟ ଏହି ବ୍ରତକୁ ଆପଣ ରଖିପାରିବେ। ଆଠାରୁ ଆଉ କିଛି ଅଧିକ ସେମିତି ନାହିଁ ମାନେ ବ୍ରତକୁ ରଖିବା ପାଇଁ କ'ଣ ଖାଇକି। ତ ଏତିକି ହିଁ ଆପଣମାନେ ଏଇ ଜିନିଷ ଗୁଡ଼ାକ ଆପଣମାନେ ନିହାତି ଭାବରେ କରିକି ବ୍ରତ ରଖିପାରିବେ। ନିର୍ଜଳା, ସଜଳା, ସଫଳା ଏବଂ ହବିଷ, ଏଇ ଚାରୋଟି ଜିନିଷ ଆପଣମାନେ ଫଲୋ କରିକି ବ୍ରତକୁ ରଖିବେ। ଏହି 5 ଦିନ ଆପଣ କେବଳ ଫଳ ସେବନ କରିକି କିମ୍ବା ହବିଷ ସେବନ କରିକି ମଧ୍ୟ ବ୍ରତକୁ ରଖିବା ଉଚିତ। ମୋ ମତରେ ଆପଣମାନେ ଫଳ ସେବନ କରିକି ହେଉ କିମ୍ବା ହବିଷ ସେବନ କରିକି ହେଉ ବ୍ରତ ରଖିବା କଥା। କିନ୍ତୁ କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ ନା, ତ କିଛି କିଛି ଅସୁବିଧା କାହାର ଥାଏ, ଶରୀରରେ ରୋଗ ଥାଏ, ତ ସେଥିପାଇଁ ଆପଣମାନେ ଫଳ ହେଉ କିମ୍ବା ହବିଷ ସେବନ କରି ବ୍ରତକୁ ରଖନ୍ତୁ, ଯାହାକି ଶରୀର ପାଇଁ ଭଲ ହେବ। କାରଣ 5 ଦିନ ପର୍ଯ୍ୟନ୍ତ ସମସ୍ତେ ନିର୍ଜଳା କିମ୍ବା ସଜଳା ବ୍ରତ ରଖିବା ମଧ୍ୟ ସମ୍ଭବ ନୁହେଁ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବ୍ରତକୁ ରଖିବେ। ସକାଳୁ ସକାଳୁ ସ୍ନାନ କରିକି ପାଖରେ ଥିବା ଯେକୌଣସି ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା କଥା। ତାପରେ ମା ବୃନ୍ଦାବତୀଙ୍କର ପୂଜା, ସୂର୍ଯ୍ୟଙ୍କ ପୂଜା, ଘର ଠାକୁରଙ୍କ ପୂଜା କରିବା ଦରକାର। ଏହି ପଞ୍ଚୁକରେ କଦଳୀ ପତ୍ରରେ ଭୋଜନ କରିବା କଥା। ହବିଷ ଅନ୍ନକୁ କଦଳୀ ପତ୍ରରେ ଭୋଜନ କଲେ ମନକୁ ଶାନ୍ତି ଲାଗେ। କଦଳୀ ପତ୍ରରେ ଉପବାସ ବ୍ରତରେ ପ୍ରସାଦ ସେବନ କରିବା କଥା। ଏହା ଉପବାସ ବ୍ରତରେ ଯଦି ଆମେ ଯେକୌଣସି ପ୍ରସାଦ ସେବନ କରିବା, ହବିଷ ସେବନ କରିବା, ତାହେଲେ ତାହା ଆମକୁ ଆନନ୍ଦ ବା ଶାନ୍ତି ଦେଇଥାଏ। ତା ସହିତ କଦଳୀ ପତ୍ରରେ ଏକ ଗୁଣ ରହିଛି, ଜୀବାଣୁନାଶକ ଗୁଣ, ଯାହାଦ୍ୱାରା କି ଆମ ଶରୀରକୁ କୌଣସି ବି ରୋଗ ଜୀବାଣୁ ଯାଏ ନାହିଁ, ଆଉ ଏହାଦ୍ୱାରା ଆମ ଶରୀର ମଧ୍ୟ ସୁସ୍ଥ ରହେ। ତ ବ୍ରତ ସମୟରେ ବିଶେଷ କରି କଦଳୀ ପତ୍ରରେ ଭୋଜନ କରିବାର ନିୟମ ମଧ୍ୟ ରହିଛି। ପଞ୍ଚୁକ 5 ଦିନ ମା ବୃନ୍ଦାବତୀଙ୍କ ପାଖରେ 5 ପ୍ରକାର ମୁରୁଜ ଆଙ୍କିବା ଉଚିତ। କେହି କେହି ସପ୍ତାଙ୍ଗ ମଧ୍ୟ ବା 7 ଦିନ ପର୍ଯ୍ୟନ୍ତ ମଧ୍ୟ ଅଁଳା ନବମୀ ଠାରୁ ବ୍ରତ ରଖନ୍ତି। ତ ଆପଣମାନେ ମଧ୍ୟ ଚାହିଁଲେ ସପ୍ତାଙ୍ଗ ବା 7 ଦିନିଆ ପଞ୍ଚୁକ ବ୍ରତ କିମ୍ବା 5 ଦିନିଆ ପଞ୍ଚୁକ ବ୍ରତ ରଖିପାରିବେ। କିନ୍ତୁ ତୁଳସୀ ମାଆଙ୍କ ପାଖରେ ଆପଣ 5 ପ୍ରକାର ମୁରୁଜ ପକାଇ ନିହାତି ଆପଣ ପୂଜା କରିବେ। ଘର ତିଆରି ମୁରୁଜ ଯଦି ବୃନ୍ଦାବତୀଙ୍କ ପାଖରେ ଆପଣ ପକାଇକି ପୂଜା କଲେ ତାହେଲେ ଭଲ। ବାହାରରେ ବଜାରରେ ଯେଉଁ ମୁରୁଜ ମିଳିଥାଏ, ପ୍ରାୟ କେମିକାଲ ରଙ୍ଗ ମିଶା ହୋଇଥାଏ। ତା ଅପେକ୍ଷା ଆପଣ ନିଜେ ଘରେ ପ୍ରସ୍ତୁତ କରି ଯଦି ପୂଜା କରିପାରିବେ, ତାହେଲେ ଏହା ମଧ୍ୟ ବହୁତ ଭଲ ହୋଇଥାଏ। ପଞ୍ଚୁକ ବ୍ରତ ଯେଉଁମାନେ କରନ୍ତି, 5 ଦିନରେ ପଞ୍ଚଗବ୍ୟ ସେବନ କରିବାର ବିଧି ରହିଛି। ବ୍ରତର ପ୍ରଥମ ଦିନରେ ଗୋବର, ଦ୍ୱିତୀୟ ଦିନରେ ଗୋମୂତ୍ର, ତୃତୀୟ ଦିନରେ କ୍ଷୀର, ଚତୁର୍ଥ ଦିନରେ ଦହି ଏବଂ ପଞ୍ଚୁକ ବ୍ରତର ଶେଷ ଦିନରେ ଘିଅ, ଦହି, କ୍ଷୀର, ଗୋବର, ଗୋମୂତ୍ର, ଏଇ 5ଟା ଜିନିଷକୁ ମିଶାଇକି ଏକାଠି ପଞ୍ଚମ ଦିନରେ ବା ବ୍ରତର ଶେଷ ଦିନରେ ସେବନ କରାଯାଏ। ଏହି ପଞ୍ଚଗବ୍ୟ ଆପଣଙ୍କୁ 2 ଟୋପା ବା ପ୍ରସାଦ ଯେମିତି ଆପଣ ପାଆନ୍ତି, ପୁରା 2 ଟୋପା ଆକାରରେ ଆପଣ ନେଇକି ତାକୁ ପାଇବେ କିମ୍ବା 3 ଟୋପା ପାଇବାକୁ ପଡ଼ିବ। ଏହା ପଞ୍ଚୁକ ବ୍ରତ ପାଳନର ଏକ ବିଧି ଅଟେ। ପଞ୍ଚୁକରେ ଆପଣ ହବିଷ ଡାଲମା, ହବିଷ ଅରୁଆ ଅନ୍ନକୁ ଦିନରେ ଗୋଟିଏ ଥର ସେବନ କରିକି ବ୍ରତକୁ ପାଳନ କରିବେ। ହବିଷ ଅନ୍ନରେ ଘିଅ ନିଶ୍ଚୟ ପକାଇବେ। କୌଣସି ପନିପରିବା କି ଅନ୍ୟ କିଛି ଡାଲି ହବିଷ ଡାଲମାରେ ପକାଯାଏ ନାହିଁ। ହବିଷ ଡାଲମାରେ କେବଳ ଓଉ, କୁଚି ସାରୁ, ବନ୍ତଳ କଦଳୀ, ଧଳା କନ୍ଦମୂଳ ଏବଂ ମୁଗ ଜାଇ ପକାଇକି ଡାଲମା କରାଯାଏ। ଏଥିରେ କୌଣସି ପରିବା କି ଅନ୍ୟ କିଛି ଡାଲି କି କୌଣସି ମସଲା ମିଶେ ନାହିଁ, କେବଳ ଲୁଣ ପଡ଼ିଥାଏ। ଆପଣ ସନ୍ଧ୍ୟାପ ଲୁଣ ଏଥିରେ ବ୍ୟବହାର କରିବେ। ଡାଲମା ଛୁଙ୍କରେ କେବଳ ଘିଅ ଆଉ ଜିରା ହିଁ ପକାଯାଏ, ଆଉ କିଛି ପକାଯାଇ ନଥାଏ। ପଞ୍ଚୁକରେ ଆପଣ ବ୍ରତରେ ଆମିଷ, ପିଆଜ, ରସୁଣ, ପିତା, କଷା, ବାସି ଖାଦ୍ୟ, ନିଶା ଦ୍ରବ୍ୟ, ବିରି, ଛତୁ, ଲାଉ, ପାଣି କଖାରୁ କିମ୍ବା ଅନ୍ୟ ପାଗରେ ରୋଷେଇ ହୋଇଥିବା ଖାଦ୍ୟ, ଅନ୍ୟ ଘରେ ଖାଦ୍ୟ କେବେ ଖାଇବେ ନାହିଁ। ବଜାରର କୌଣସି ପ୍ୟାକେଟ୍ ଖାଦ୍ୟ, ପୋଇ ଇତ୍ୟାଦି ଏସବୁ କେବେ ବି ଏସବୁ ଜିନିଷ ଖାଇବେ ନାହିଁ ପଞ୍ଚୁକ ସମୟରେ। ଯେଉଁମାନେ ବ୍ରତ ରଖୁଛନ୍ତି ତ ସେମାନଙ୍କ କଥା ଅଲଗା, ଯେଉଁମାନେ ବ୍ରତ ନ ରଖୁଛନ୍ତି ତାହେଲେ ମଧ୍ୟ ଏସବୁ ଖାଇବା ପଞ୍ଚୁକରେ ଆପଣ ଖାଇବେ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ପଞ୍ଚୁକ ବ୍ରତ ଶେଷ ହୋଇଥାଏ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5 ତାରିଖରେ ପଡ଼ୁଛି। ଏହି ଦିନ ଭୋର 4ଟାରୁ ବୁଡ଼ ପକାଇକି ବୋଇତ ବନ୍ଦାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କଦଳୀ ପଟୁଆରେ ଡଙ୍ଗା ହେଲେ ଅଧିକ ଶୁଭ। ତ ସମସ୍ତେ ଏବେ ପ୍ରାୟ କାଗଜର ସୋଲ ଡଙ୍ଗା ନେଉଛନ୍ତି, କିଛି କଥା ନାହିଁ, କିନ୍ତୁ କଦଳୀ ପଟୁଆ ଯଦି ଆପଣଙ୍କ ପାଖରେ ମିଳୁଛି, କଦଳୀ ପଟୁଆର ଡଙ୍ଗା ତିଆରି କରିକି ଆପଣମାନେ ସେଦିନ ବୋଇତ ବନ୍ଦାଣ କାମ କଲେ ବହୁତ ଭଲ। ବୋଇତରେ ପାନ, ଗୁଆ, ଦୀପ, ଧୂପ, ଭୋଗ, ଫୁଲ ଏସବୁ ରଖିକି ନଦୀ କିମ୍ବା ପୁଷ୍କରିଣୀରେ ବୋଇତ ବନ୍ଦାଣ କରିବା କଥା। ଏବେ ପ୍ରାୟ ଯଦି ଆପଣ ସହରରେ ରହୁଛନ୍ତି, ଯଦି ସେମିତି କିଛି ସୁବିଧା ନାହିଁ, ଆପଣ ମନ୍ଦିରମାନଙ୍କରେ ମଧ୍ୟ ପାଣି କୁଣ୍ଡ ସବୁ ରଖାଯାଉଛି, ସେଠି ମଧ୍ୟ ଆପଣମାନେ ବୋଇତକୁ ବନ୍ଦେଇ ପାରିବେ କିମ୍ବା କୌଣସି ପବିତ୍ର ଜଳାଶୟରେ ମଧ୍ୟ ଆପଣ ବୋଇତ ବନ୍ଦାଣ କରିପାରିବେ। ବୋଇତ ବନ୍ଦାଣ ସମୟରେ ଏହା କହିବେ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ବୋଇତ ବନ୍ଦାଣ ସରିବା ପରେ ମନ୍ଦିର ଯାଇକି ଠାକୁରଙ୍କର ଦର୍ଶନ କରିବେ, ବୃନ୍ଦାବତୀଙ୍କ ପୂଜା କରିବେ। ଘର ଠାକୁରଙ୍କୁ ପୂଜା କରିକି କାର୍ତ୍ତିକ ମାସର ଯେଉଁ ବହି, ବ୍ରତ କଥା ବହି, ତାକୁ ପଢ଼ିବେ। ଦିନରେ ଗୋଟିଏ ଥର ହବିଷ ଅରୁଆ ଅନ୍ନ, ହବିଷ ଡାଲମା ସେବନ କରିକି ଦିନଟିକୁ ପାଳନ କରିବେ। ହବିଷକୁ କଦଳୀ ପତ୍ରରେ ଭୋଜନ କରିବେ। ଠାକୁରଙ୍କୁ ପ୍ରାର୍ଥନା କରିବେ କି ମୋର ପଞ୍ଚୁକ ବ୍ରତର ସଂକଳ୍ପ ଆଜି ସରିଗଲା, ମୁଁ ଯଦି ଟିକେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ ତାହେଲେ ମୋତେ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଭଗବାନ, ଏତିକି କହିକି ପ୍ରାର୍ଥନା କରିବେ। ବାସ୍, ଏହାପରେ ତା ପରଦିନ ଛାଡ଼ଖାଇ ପାଳନ କରାଯାଇଥାଏ। ତାପରେ ପଞ୍ଚୁକ ବ୍ରତଟି ଶେଷ ହୋଇଥାଏ। ପଞ୍ଚୁକ 5 ଦିନ ଆପଣ ମୁରୁଜ ଚଉରା ପାଖରେ, ଠାକୁରଙ୍କ ଘରେ ମୁଖ୍ୟ ଦ୍ୱାର ପାଖରେ ପକାଇବା କଥା। ଚଉରା ପାଖରେ ରାଧା ଦାମୋଦର, ବଗ ବଗୁଲି, ସ୍ୱର୍ଗକୁ ସିଡ଼ି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତୁଳସୀଙ୍କ ଚଉରା, ତାପରେ ଶୃଙ୍ଗାର ଜିନିଷ ଯାହା କିଛି ରହିଲା, କାରଣ ମା ଲକ୍ଷ୍ମୀଙ୍କର ଏସବୁ ଜିନିଷ ପ୍ରିୟ ହୋଇଥାଏ, ଯେମିତିକି ସିନ୍ଦୁର ହେଲା, ପାନିଆ, ଆଇନା, କାନଫୁଲ, ମଙ୍ଗଳସୂତ୍ର, ଏସବୁ ଜିନିଷ ମଧ୍ୟ ସେଠି ଚିତ୍ର କରି ଆଙ୍କିକି ପୂଜା କରିପାରିବେ ମାଆଙ୍କ ପାଖରେ। ପ୍ରତିଦିନ ଚଉରା ପାଖରେ ମୁରୁଜ ପକାଇ ପୂଜା କରିବା କଥା। ଯେଉଁମାନେ ଏହିପରି ଭାବରେ ପଞ୍ଚୁକ ବ୍ରତଟିକୁ ରଖିବେ, 5 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରିବେ, ସେମାନେ ଅନେକ ପୁଣ୍ୟ ଅର୍ଜନ କରିବେ ଏବଂ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ପାଇବେ। ଏହା ନିରାଟ ସତ୍ୟ କଥା ଅଟେ, ଯାହାକି ଭଗବାନ କୃଷ୍ଣ ନାରଦଙ୍କୁ ହିଁ କହିଛନ୍ତି। ତ ନିହାତି ଭାବରେ ସମସ୍ତଙ୍କୁ ପଞ୍ଚୁକ ବ୍ରତଟି ରଖିବା ନିହାତି ଦରକାର। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହୃଦୟରୁ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟରେ ସମସ୍ତେ କେଉଁ କେଉଁ ସ୍ଥାନରେ ଭିଡ଼ିଓ ଦେଖୁଛନ୍ତି, କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣମାନେ ନିଶ୍ଚୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।